अजित बाबू का देहांत आम कांग्रेस परिवार को दारुण दुखरे पकेछ। विगत 6 मास धरी अजित बाबू पुरी जिला रे कांग्रेस दल को सुदृढ़ करने सहित पिपिली डालांग अंचल कांग्रेस को सुदृढ़ करने बहु समय ଆମେ ଆଶା କରୁଥିଲୁ ତ କିଛିଟା ପରିବର୍ତ୍ତନ ହେବ, କିନ୍ତୁ ଭଗବାନ ନିର୍ବାଚନ ଅବ୍ୟହତ ପୂର୍ବରୁ ଆମଠାରୁ ତାକୁ ଆମକୁ ଛଡ଼େଇ ନେଇଛନ୍ତି। ଦାରୁଣ ଦୁଃଖ ସମୟରେ ମୁଁ ତାଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସଙ୍ଗେ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କ ପରିବାରବର୍ଗ ଦାରୁଣ ଦୁଃଖକୁ କିପରି ସହ୍ୟ କରନ୍ତୁ ଏବଂ ଆମ ପରିବାରବର୍ଗ ଯେଉଁ ବ୍ରହ୍ମାତ ହେଇଛୁ, ଯେଉଁ ବନ୍ଧୁମାନେ ଆଜି ବ୍ରହ୍ମାତ ହେଇଛନ୍ତି, ଆଜି ଏ ଦିନରେ ଆମେ ତାଙ୍କ ଆତ୍ମାର ସତ୍ଗତି ପାଇଁ ଏବଂ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅଜିତ ବାବୁଙ୍କୁ ଅର୍ପଣ କରୁଛି। ଆଶା ଥିଲା ଅଜିତ ବାବୁ ନେତୃତ୍ୱରେ ଗୋଟେ କିଛି ପରିବର୍ତ୍ତନ ପ୍ରୟାସ ମିଳିବ, ତା ମଧ୍ୟ ହେଇପାରିଲାନି। ବହୁ ପିପିଲି ଏବଂ ଡେଲାଙ୍ଗବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୁଁ ଯାହା ଲକ୍ଷ୍ୟ କରୁଥିଲି ପୂର୍ବ ଅପେକ୍ଷା ଏଥର ପିପିଲି ଡେଲାଙ୍ଗରେ ବହୁ ବନ୍ଧୁ ତାକୁ ସମର୍ଥନ ଜଣାଉଥିଲେ ଏବଂ ପିପିଲି ଡେଲାଙ୍ଗରେ ଗୋଟା କିଛି ପରିବର୍ତ୍ତନ ଆଭାସ ମିଳୁଥିଲା, ତା' ବି ସୁଦ୍ଧା ଆଜି ଆମର ହାତ ଛଡ଼ା ହୋଇଗଲା। ଜଣେ କର୍ମଠ ବ୍ୟକ୍ତି ନିଜ ଜୀବନରେ ମଧ୍ୟ ସେ ସାଫଲ୍ୟ ଲାଭ କରୁଛନ୍ତି ଓ ରାଜନୈତିକ ଜୀବନରେ ମଧ୍ୟ ସାଫଲ୍ୟ ଲାଭ କରିବ ବୋଲି ମୋର ଆଶା ଥିଲା। ପୁରୁଣା କ୍ଷତି କଂଗ୍ରେସ ଦଳ ପ୍ରତି ହେଲା ଏବଂ ଓଡ଼ିଶା ଗୋଟିଏ ଯୁବ ନେତାକୁ ହେଲା, ଓଡ଼ିଶା ପାଇଁ ବି ଇଏ ଗୋଟିଏ କ୍ଷତି, ଯେଉଁ କ୍ଷତି ବହନ କରିବା ପାଇଁ ସମୟ ଲାଗେ।